ନମସ୍କାର ସାଙ୍ଗମାନେ, ଓଡ଼ିଶା ଆଲର୍ଟ ଟିଭିକୁ ଆପଣଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ କଥା ହେବା, ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି କେବେ ଆସିବ? ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏ ବିଷୟରେ ସ୍ପଷ୍ଟ ସୂଚନା ଦେଇଛନ୍ତି। ଯଦି ଆପଣ ମଧ୍ୟ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିକୁ ଅପେକ୍ଷା କରି ରହିଛନ୍ତି, ତାହେଲେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ। କେତେ ଟଙ୍କା ଆସିବ, ଯେଉଁମାନଙ୍କର ଟଙ୍କା ଆସିନାହିଁ କ'ଣ କଲେ ସେମାନଙ୍କର ଟଙ୍କା ଆସିବ, ଯେଉଁମାନେ ନୂଆ କରି ଆପ୍ଲାଏ କରିଛନ୍ତି ସେମାନଙ୍କର ଟଙ୍କା କେବେ ଆସିବ, କେତେ ଟଙ୍କା ଆସିବ, ସେ ବିଷୟରେ ଡିଟେଲ୍ ଭିଡ଼ିଓ ଆମେ ଏବେ ଦେଖିବା। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଏହିପରି ସବୁ ସରକାରୀ ଯୋଜନାର ଅପଡେଟ୍ ସବୁଠୁ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ ଦେଖିବା କ'ଣ ସୁଭଦ୍ରା ଯୋଜନା, ତା ବିଷୟରେ ଡିଟେଲରେ ଜାଣିବା। ସାଙ୍ଗମାନେ, ମାର୍ଚ୍ଚ 8 ଆନ୍ତର୍ଜାତୀୟ ମହିଳା ଦିବସରେ ଆପଣଙ୍କର ସୁଭଦ୍ରା ଟଙ୍କା ମିଳିଯିବ, ଆପଣଙ୍କ ଖାତାକୁ ଆସିଯିବ। ଆପଣ ଯାଇ ସେଦିନ ଚେକ୍ କରିଦେବେ। କାକଟପୁରରେ ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ସୂଚନା ଦେଇଥିଲେ। ତ ପାଖାପାଖି 1 କୋଟି ମହିଳାଙ୍କୁ ଏହି ଟଙ୍କା ମିଳିବ। ପାଖାପାଖି 5,000 କୋଟି ଟଙ୍କା ସିଧାସଳଖ ମହିଳାମାନଙ୍କ ଖାତାକୁ ଯିବ। ଯଦି ଆପଣଙ୍କର କିସ୍ତି ଆସିନାହିଁ ପୂର୍ବରୁ ଆଉ କିସ୍ତିକୁ, ଚତୁର୍ଥ କିସ୍ତିକୁ ଆପଣ ଜଗିଛନ୍ତି, ତାହେଲେ ଆପଣ ମାର୍ଚ୍ଚ 8 ତାରିଖ ଦିନ ଯାଇ ନିଶ୍ଚିତ ରୂପେ ଚେକ୍ କରିନେବେ, ଆପଣଙ୍କର ସୁଭଦ୍ରା ଟଙ୍କା ଆସିଲା ନା ନାହିଁ। ତ ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି। ଯେଉଁମାନଙ୍କର ପୂର୍ବ କିସ୍ତି ଆସିନାହିଁ, ନହେଲେ ଯେଉଁମାନେ ରିସେଣ୍ଟଲି ଏବେ ଆପ୍ଲାଏ କରିଛନ୍ତି ସୁଭଦ୍ରା ଯୋଜନା, ସେମାନଙ୍କର ଟଙ୍କା ମଧ୍ୟ ଗୋଟେ ଥରକରେ ଆସିପାରେ। ଆପଣ ଯଦି ତିନିଟି ଯାକ କିସ୍ତି ପାଇନାହାନ୍ତି, ତାହେଲେ ଆପଣଙ୍କର ଏକାଥରକେ ପାଖାପାଖି 20,000 ଟଙ୍କା ଆସିବ। ନହେଲେ ଆପଣ ଯଦି ଦୁଇ ତିନିଟା କିସ୍ତି ଆପଣଙ୍କର କେୱାଇସି ପାଇଁ ଅପଡ଼େଟ୍ ହେଇନାହିଁ କିମ୍ବା ଆପଣଙ୍କର ଆଧାର ଲିଙ୍କ ହେଇନାହିଁ ବ୍ୟାଙ୍କ ଖାତା, ତ ସେ କ୍ଷେତ୍ରରେ ଆପଣଙ୍କୁ ଗୋଟେ ଥରରେ 10,000 କିମ୍ବା 15,000 ଟଙ୍କା ଏକାଥରରେ ଆସିପାରେ। ତ ପାଖାପାଖି ଆପଣଙ୍କର ଉପମୁଖ୍ୟମନ୍ତ୍ରୀ ଏହା କହିଲେ ଯେ ପାଖାପାଖି 4 ଲକ୍ଷ ମହିଳାଙ୍କର ଏହିପରି ଅଛି, ମାନେ ସେମାନଙ୍କର ଡକୁମେଣ୍ଟ ଅପଡ଼େଟ୍ ହେଇନାହିଁ। ତ ସେମାନଙ୍କୁ ପାଖାପାଖି ଗୋଟେ ଥରରେ 10ରୁ 15 ହଜାର ଟଙ୍କା ଆସିପାରେ। ହେଲେ ସାଙ୍ଗମାନେ, ସାବଧାନ ହେଇଯାଆନ୍ତୁ, କାରଣ କୌଣସି କେତେଜଣ ମହିଳାଙ୍କର କିଛି ବି ଟଙ୍କା ଆସିନାହିଁ କିମ୍ବା ଆସି ନପାରେ, କାରଣ ସେମାନେ ତାଙ୍କର ବ୍ୟାଙ୍କ ଖାତାକୁ ଆଧାର କାର୍ଡ଼ ସହିତ ଲିଙ୍କ କରିନଥିବେ କିମ୍ବା ଇକେୱାଇସି କରିନଥିବେ। ଆଉ ସରକାର ବର୍ତ୍ତମାନ ଡୋର୍ ଟୁ ଡୋର୍ ଯାଇ, ଘର ପାଖକୁ ଯାଇ ଆପଣଙ୍କର ଚେକ୍ କରୁଛି, ଆପଣଙ୍କର ଚାରି ଚକିଆ ଯାନ ଅଛି ନା ନାହିଁ, ଛାତ ଘର ଅଛି ନା ନାହିଁ। ଏସବୁ ଯଦି ସୁବିଧା ଆପଣଙ୍କର ଥିବ, ତାହେଲେ ଆପଣଙ୍କର ସୁଭଦ୍ରା ଟଙ୍କା ନ ଆସିବାର 100% ରହିଯିବ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ଏଇସବୁ ଅଛି, ତାହେଲେ ନିଶ୍ଚିତ ରୂପେ ଯାଇ ସୁଭଦ୍ରାର ଆପ୍ଲିକେସନ୍ ଷ୍ଟାଟସ୍ ଦେଖି ନେଇ ପାରିବେ। ଯେଉଁମାନେ ବି ପଚାରୁଥିଲେ ନୂଆ ଆପ୍ଲାଏ ହେଇପାରିବ ନା ନାହିଁ, ନୂଆ ଆପ୍ଲାଏ ଚାଲୁଛି ନା ନାହିଁ, ତ ମୁଁ ଆପଣମାନଙ୍କୁ କ୍ଲିଅର୍ କରିଦେବାକୁ ଚାହୁଁଛି। ଯଦି ଆପଣ 31 ତାରିଖ, ମାର୍ଚ୍ଚ 31 ସୁଦ୍ଧା ଆପ୍ଲାଏ କରିବାକୁ ଚାହାନ୍ତି, ପୂର୍ବରୁ ଆପ୍ଲାଏ କରିନାହାନ୍ତି, ଆପଣଙ୍କୁ 21 ବର୍ଷରୁ ଅଧିକ ହେଇଯାଇଛି, ତାହେଲେ ଆପଣ 31 ମାର୍ଚ୍ଚ 2026 ସୁଦ୍ଧା ଆପ୍ଲାଏ କରିଦେବେ। ଯଦି ନୂଆ କରି ଆପଣ ଆପ୍ଲାଏ କରିବେ, ନୂଆ କରି ଆପଣଙ୍କର ପଇସା ଯଦି ଆସିନି, ତାହେଲେ ଚତୁର୍ଥ କିସ୍ତିରେ ଆପଣଙ୍କର ସବୁ ପଇସା ପଳେଇ ଆସିପାରିବ। ନହେଲେ ଆପଣଙ୍କର ଚତୁର୍ଥ କିସ୍ତିଟି ଆପଣଙ୍କୁ ମାର୍ଚ୍ଚରେ ମିଳିଯାଇପାରିବ। ତ ସାଙ୍ଗମାନେ, ମାର୍ଚ୍ଚ 8 ତାରିଖରେ ନିଜର ବ୍ୟାଙ୍କ ଖାତା ଚେକ୍ କରିବାକୁ ଭୁଲିବେ ନାହିଁ। ଏହିପରି ସରକାରୀ ଯୋଜନାର ସବୁ ଡିଟେଲ୍ ଅପ୍ ଟୁ ଡେଟ୍ ଜାଣିବା ପାଇଁ ଆପଣ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିପାରିବେ ଆଉ ଭିଡ଼ିଓଟିକୁ ଲାଇକ୍ କରିବେ। ଆଉ ଯେଉଁମାନେ ଆପଣଙ୍କର ସୁଭଦ୍ରା ଯୋଜନା ପାଇନାହାନ୍ତି, କିପରି ପାଇବେ, ଯଦି ଆପଣଙ୍କର କୌଣସି ପ୍ରଶ୍ନ ଅଛି, ତାହେଲେ କମେଣ୍ଟରେ କହିପାରିବେ। ମୁଁ ତାହା ସଲ୍ଭ କରିବା ପାଇଁ ସାହାଯ୍ୟ କରିବି। ଧନ୍ୟବାଦ।